ବର୍ଷରେ ନୂଆ ସଂକଳ୍ପ, ନୂଆ ଟାର୍ଗେଟ୍। 2023ରେ କେଉଁ କାମ ସାରିବାକୁ ପଡ଼ିବ, ନେତା ଓ ମନ୍ତ୍ରୀ ତାଲିକା ପ୍ରସ୍ତୁତ କରିଛନ୍ତି। 2023ରେ ବରଗଡ଼ ଜିଲ୍ଲା ପଦମପୁର ସବ୍ଡିଭିଜନକୁ ଜିଲ୍ଲା ମାନ୍ୟତା ମିଳିବ। ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ଏହି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଏହା ସହ ଜମି ହସ୍ତାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଓ ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ନେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବର୍ଷଯାକ ରାଜ୍ୟର ସାମଗ୍ରିକ ବିକାଶର ଧାରାକୁ ଆଗକୁ ନେବାକୁ ସଂକଳ୍ପ ନେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଶେଷ କରି ପଦମପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଦେଇଛନ୍ତି, ସେ ଭରସା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆମେ ନୂଆ ରେଭିନ୍ୟୁ ଭିଲେଜ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ ରେଭିନ୍ୟୁ ଭିଲେଜ, ଆଉ ଯେଉଁ କାମଗୁଡ଼ିକ ଅଛି ଆପଣଙ୍କର ଯେଉଁ ମାପଚୁପ ହୋଇପାରୁନାହିଁ, ବିଭିନ୍ନ ପ୍ରକାର ଡିମାର୍କେସନ୍ କାମ ଅଛି, ବିଭିନ୍ନ ଜମି ହସ୍ତାନ୍ତର କାମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ସେ କାମକୁ ସାରିବା ପାଇଁ। ଆମେ ମଧ୍ୟ ଚଳଚଞ୍ଚଳ କରିଛୁ ସମସ୍ତ ତହସିଲ କଲେକ୍ଟ୍ରେଟ୍। ଖୁବ୍ ଶୀଘ୍ର ସେ କାର୍ଯ୍ୟ ସବୁ ହେଉଛି, ଆରମ୍ଭ ହୋଇଗଲାଣି ସବୁ କାମ। ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତାଙ୍କୁ ଆମେ ଭେଟିଲୁ ଏବଂ ନୂଆବର୍ଷର ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜଣାଇଲୁ। ତାଙ୍କ ଆଶୀର୍ବାଦକୁ ନେଇକରି, ତାଙ୍କ ଶୁଭେଚ୍ଛାକୁ ନେଇକରି, ତାଙ୍କ ଦିଗ୍ଦର୍ଶନକୁ ନେଇକରି ବର୍ଷ ତମାମ କିଭଳି ଭାବରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ, ଏହା ହିଁ ନୂଆବର୍ଷର ସଂକଳ୍ପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ନବବର୍ଷରେ ଆଶୀର୍ବାଦ ଭିକ୍ଷା କଲୁ, ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଜଣାଇଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମମାନଙ୍କୁ ଶୁଭେଚ୍ଛା ଜଣାଇଲେ। ନୂଆ ବର୍ଷରେ ଲୋକଙ୍କ ପାଇଁ ଅଧିକ ପରିମାଣରେ ସମୟ ଦିଅ, କାମ କର ସାଧାରଣ ଲୋକଙ୍କ ପାଖରେ, ଏହି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷରେ ବାର୍ତ୍ତା ରହିଲା। ସେପଟେ ନୂଆବର୍ଷରେ କଂଗ୍ରେସ ବିଧାୟକ ସୁର ରାଉତରାୟ ନୂଆବର୍ଷରେ ଜଟଣୀ ଫ୍ଲାଏଓଭର ଓ ଜମିଜମା ସମସ୍ୟା ସମାଧାନକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ସେପଟେ ରାଜ୍ୟ ବିଜେପି ମଧ୍ୟ 2023 ବର୍ଷ ପାଇଁ ଏଜେଣ୍ଡା ପ୍ରସ୍ତୁତ କରିଛି। ବିରୋଧୀ ଦଳ ହିସାବରେ ନୂଆବର୍ଷରେ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବେ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ଜଟଣୀର ଯୌତୁକ ବଡ଼ କାମ ଚାଲିଛି, ଏପ୍ରିଲ ସୁଦ୍ଧା ଫ୍ଲାଏଓଭର ଉଦ୍ଘାଟନ ହେବ। ଆମର କେଜେ ରୋଡ଼ ଟେଣ୍ଡର ସରିଗଲାଣି। ଆମର ଦାରୁଟଙ୍ଗରେ ଯେଉଁ ମହିଳାକୁ ଦିଆହେଉଥିଲା, ତା ପାଇଁ ମଧ୍ୟ ଟଙ୍କା ମଞ୍ଜୁର ହୋଇଗଲାଣି। ସେ କାର୍ଯ୍ୟଗୁଡ଼ିକ ଯେମିତି 2023 ଭିତରେ ସରିବ, 24 ରଖାଯିବନି, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟାରେ ଅଛି। ଏ ବର୍ଷଟି ଓଡ଼ିଶାବାସୀଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହେଉ। ଇଏ 2023 ଇଏ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନସିକ ପ୍ରସ୍ତୁତ ଅଛନ୍ତି ଏବଂ ଲଢ଼େଇ ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ। 2024 ସାଧାରଣ ନିର୍ବାଚନ ପୂର୍ବରୁ 2023କୁ ରାଜନୀତି ଦୃଷ୍ଟିରୁ ଗୁରୁତ୍ୱ ଦିଆଯାଉଛି। ଶାସକ ବିରୋଧୀ ଅନେକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ଓ ପଦ୍ମନାଭଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଯଜାତି ମହାନ୍ତି, ନନ୍ଦିଘୋଷ ଟିଭି।